ଦୂରଦୃଷ୍ଟି ଓଡ଼ିଆ ଦ୍ୱାରା ପ୍ରସ୍ତୁତ ବାସ୍ତୁଶାସ୍ତ୍ର କାର୍ଯ୍ୟକ୍ରମକୁ ମୁଁ ପଣ୍ଡିତ ଅଶୋକ କୁମାର ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ବାସ୍ତୁଶାସ୍ତ୍ର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା କେବଳ ସ୍ନାନାଗାର ସମ୍ପର୍କରେ। ପ୍ରାୟ ଲୋକ ବୁଝନ୍ତି ସ୍ନାନାଗାର ବୁଝିଲେ ଲାଟ୍ରିନ୍ କମ୍ ବାଥରୁମ୍, କାରଣ ଘର ଭିତରେ ଗୋଟେ ଲାଟ୍ରିନ୍ ବାଥରୁମ୍ କରିଦେବାର ଗୋଟେ ଯେଉଁ କହିବାର ଯେଉଁ ଢାଞ୍ଚା, ସେଇଟା ପୁରା ସମସ୍ତଙ୍କ ପାଟିରେ ପ୍ରାକ୍ଟିସ୍ ହୋଇଗଲାଣି। କିନ୍ତୁ ଲାଟ୍ରିନ୍ ଅଲଗା ଏବଂ ବାଥରୁମ୍ ଅଲଗା, ଇଏ ହେଉଛି ଘର ପାଇଁ ଆପଣଙ୍କର ମଙ୍ଗଳକାରୀ। କିନ୍ତୁ ଆଟାଚମେଣ୍ଟ ଲାଟ୍ରିନ୍ ବାଥରୁମ୍ କେତେବେଳେ କରାଯାଏ ତା ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ଆଜି ଆମେ ସ୍ପେଶିଆଲି ଆଲୋଚନା କରିବା ସ୍ନାନାଗାର ସମ୍ପର୍କରେ। ଆଉ ସ୍ନାନାଗାର ଯେଉଁଟାକି ଘର ଭିତରେ ସବୁଠାରୁ ଆବର୍ଜନା ସଫା କରିବା ଏବଂ ସୁସ୍ଥ ବାତାବରଣ ଭିତରେ ମଣିଷକୁ ସାଜସଜ୍ଜା କରିବାର ହେଉଛି ମୁଖ୍ୟ ପନ୍ଥା। ଆଉ ସ୍ନାନାଗାର ସବୁବେଳେ ଆପଣଙ୍କର ଗୋଟେ ଯେଉଁଟାକି କୁହାଯାଏ ଭଗବତ କ'ଣ ବୋଲି କୁହାଯାଇଥାଏ, କାହିଁକିନା ଆପଣଙ୍କର ଆତ୍ମା ନିର୍ମଳ ହେବା ଏବଂ ଶରୀର ନିର୍ମଳ ହେବା ଏବଂ ବିଶେଷ କରି ଆପଣଙ୍କ ଶରୀରକୁ ପରିମାର୍ଜିତ କରି ଧୋଇବା ଏବଂ ସେଇ ସ୍ନାନାଗାର ଭିତରେ ଯେଉଁଟା ସୂର୍ଯ୍ୟ ଭଗବାନଙ୍କୁ ମୁଣ୍ଡିଆ ମାରିବା, ଏସବୁ ହେଉଛି ଭଗବତର କାମ ନୁହେଁ, ତାହା କ'ଣ କୁହାଯାଇପାରେ। ତେଣୁ ଶରୀରକୁ ଶୁଦ୍ଧପୂତ କରିବା ଏବଂ ଭଗବାନଙ୍କୁ ଡାକିବା, ଇଏ ହେଉଛି କେବଳ ପ୍ରତ୍ୟେକ ଜନମାନସର କର୍ତ୍ତବ୍ୟ। କିନ୍ତୁ ବନ୍ଧୁ, କହିବାର କଥା ଆପଣ ଗୋଟିଏ ସ୍ନାନାଗାର ନିର୍ମାଣ କରିଛନ୍ତି, ପ୍ରଥମେ ଆପଣ ଜାଣନ୍ତି ସ୍ନାନାଗାରଟି କେଉଁ ଦିଗରେ ରହିଲେ ଆପଣଙ୍କ ପାଇଁ ଉପଯୁକ୍ତ ଅଟେ। ବାସ୍ତୁଶାସ୍ତ୍ର ମତରେ ପୂର୍ବ ଦିଗଟି ହେଉଛି ସ୍ନାନ ଗୃହ ପାଇଁ ଉପଯୁକ୍ତ ଦିଗ, ଏବଂ ଏହି ସ୍ନାନ ଗୃହ ଆପଣ ଦକ୍ଷିଣ ପୂର୍ବ କୋଣ ଯେଉଁଟା ଅଗ୍ନିକୋଣରେ ମଧ୍ୟ ଆପଣ ଯେଉଁଟା ପାର୍ଶ୍ୱରେ କରିପାରିବେ, ଅଗ୍ନିକୋଣ ପାର୍ଶ୍ୱରେ କିମ୍ବା ପୂର୍ବ ଦିଗରେ ମଧ୍ୟ କରିପାରିବେ ସ୍ନାନାଗାର। ଆଉ ସବୁଠୁ ବଡ଼ ଜିନିଷ ହେଉଛି ସ୍ନାନାଗାରର ପୂର୍ବ କାନ୍ଥରେ ଯଦି ଆପଣ ଝରକାର ବ୍ୟବସ୍ଥା କରନ୍ତି, ସୂର୍ଯ୍ୟଙ୍କର ରଶ୍ମି ସେ ଝରକା ପଟ ଦେଇ ଗୃହ ମଧ୍ୟକୁ ବା ସ୍ନାନ ଗୃହ ମଧ୍ୟକୁ ପ୍ରବେଶ କରେ, ଏହା ସ୍ୱାସ୍ଥ୍ୟ ପକ୍ଷେ ଅତ୍ୟନ୍ତ ହିତକାରୀ ଅଟେ। ଆଉ ସ୍ନାନ ଗୃହ ଯେତେ ପରିଷ୍କାର ପରିଚ୍ଛନ୍ନ ରହିବ ସେତେ ସ୍ୱାସ୍ଥ୍ୟ ଓ ମାନସିକତାର ଅବସ୍ଥା ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ, ଆଉ ସେଇଟା ହେଉଛି ସୁପ୍ରଭାବ। ସବୁଠୁ ବଡ଼ କଥା, ଆପଣ ସ୍ନାନାଗାରକୁ ଯେତେ ସାଜସଜ୍ଜା କରି ସଜାଇ ପାରନ୍ତି, କାହିଁକିନା ପ୍ରତ୍ୟେକଟି ମଣିଷ ଗୋଟେ ଆରାମଦାୟକ ସ୍ନାନ ଗୃହ ଆଉ ଆରାମଦାୟକ ଯେଉଁଟାକି ସ୍ନାନ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ସେଥିପାଇଁ କିଏ ବେସିନ୍ ଯେଉଁଟା ପକାଇଥାଏ, ଯେଉଁଟାକି ବାଥ୍ ଟବ୍ ବୋଲି କୁହାଯାଇଥାଏ ତାକୁ, ଯେଉଁଟାକି କିଏ ଯେଉଁଟା ଇଏ କରିଥାଏ ମଧ୍ୟ ସ୍ନାନ ଗୃହ ଭିତରେ ବାଥ୍ ଟବ୍ ବେସିନ୍ ଏବଂ ବିଶେଷ କରି ଯେଉଁ ଆପଣଙ୍କର ବ୍ରଶ ଷ୍ଟାଣ୍ଡ ଏବଂ ସାବୁନ କେସ୍ ବିଭିନ୍ନ ପ୍ରକାରର ଆପଣଙ୍କର ମଧ୍ୟ ସବୁ କନେକ୍ଟିଂ ହୋଇଥାଏ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଆପଣ ଯେମିତି ଯାହା କରିକି ବା ଯେଉଁଟାକି ଆପଣଙ୍କର ସ୍ନାନାଗାରକୁ ସଜାନ୍ତୁ, ସେଥିପାଇଁ ଦୁଃଖ ନାହିଁ ବନ୍ଧୁ। କିନ୍ତୁ ସବୁବେଳେ ଦୁଇଟା ଜିନିଷ ପ୍ରତି ସବୁ ଧ୍ୟାନ ଦେଇଥିବେ, ପ୍ରଥମ ହେଲା ପରିଷ୍କାର ପରିଚ୍ଛନ୍ନତା, ଆଉ ଦ୍ୱିତୀୟ ହେଉଛି ସ୍ନାନାଗାରଟିକୁ ଆପଣ ଗାଧୋଇବା ସମୟରେ ଆପଣଙ୍କର ପାଣିଟା କେଉଁ ଦିଗକୁ ଗଡ଼ିବା ଦରକାର ସେଥିପାଇଁ ଆପଣ ଧ୍ୟାନ ଦେବେ। ଆପଣ ଏମିତି ଭାବରେ ଚଟାଣଟିକୁ ତିଆରନ୍ତୁ, ଗାଧୋଇବା ସମୟରେ ଯଦି ଆପଣଙ୍କର ପୂର୍ବ ଉତ୍ତରର କୋଣ ଯଦି ଐଶାନ୍ୟ କୋଣ ବାଟ ଦେଇ ଆପଣଙ୍କର ଯେଉଁଟାକି ବାଥରୁମ୍ର ପାଣିଟି ବା ସ୍ନାନ ପାଣିଟି ପାସ୍ କରି ସିଧାସଳଖ ଯାଇ ପହଞ୍ଚି ଯାଇପାରେ ଆପଣଙ୍କର ଦକ୍ଷିଣ ପୂର୍ବ ଦିଗରେ ନାଳି ପାଖକୁ, କାରଣ ସବୁବେଳେ ବାଥରୁମ୍ର ନାଳିଟି ଆପଣ ଦକ୍ଷିଣ ପୂର୍ବ ଯେଉଁଟାକି ଆପଣଙ୍କର ଅଗ୍ନିକୋଣରେ ନିହାତି ଭାବରେ ରହିବା ଦରକାର, ଏବଂ ଆପଣଙ୍କର ଗାଧୋଇବା ସମୟରେ ତାହା ଯେଉଁଟାକି ଆପଣଙ୍କର ଐଶାନ୍ୟ ଦିଗ ଆଡ଼ିକି ଗଡ଼ିକି ଯାଇ ଆପଣଙ୍କର ଅଗ୍ନି ଦିଗର ନାଳିରେ ପ୍ରବେଶ କରିବା ଦରକାର। ଯଦି ଏତକ ହୋଇଛି ତାହେଲେ ସ୍ନାନ ଗୃହ ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। ଆଉ ବିଶେଷ ଭାବରେ ଆପଣ ଜାଣିଥିବେ ଦକ୍ଷିଣ ପଶ୍ଚିମ ନୈଋତ୍ୟ ପାର୍ଶ୍ୱରେ ସ୍ନାନାଗାରର ଦ୍ୱାର ଆପଣ କେବେ ବି ରଖିବେ ନାହିଁ। ଦକ୍ଷିଣ ପଶ୍ଚିମ ଏସବୁ କ୍ଷେତ୍ରରେ ସ୍ନାନାଗାରର ଯେଉଁଟାକି ଆପଣ ସ୍ନାନ ଗୃହର ଦ୍ୱାର ଆପଣ କେବେ ବି ରଖନ୍ତୁ ନାହିଁ। ଆଉ ଝରକା ଭେଣ୍ଟିଲେଟର ଆଦିର କୌଣସି ଯେଉଁଟା ପୂର୍ବ ପାର୍ଶ୍ୱରେ ରଖିବା, ଆପଣ ଯାହା ବି କରନ୍ତୁ ସବୁବେଳେ ପୂର୍ବ ପଟରେ ଭେଣ୍ଟିଲେସନ୍ ପାଇଁ ଆଉ ଝରକା ପାଇଁ ଆପଣଙ୍କର ଉପଯୁକ୍ତ ସ୍ଥାନ। ତେଣୁ ସ୍ନାନ ଗୃହର ପୂର୍ବ ପଟେ ଆପଣ ଝରକା ରଖିବେ, ଏବଂ ବିଶେଷ କରି ଆପଣ ଗାଧୋଇବା ସମୟରେ ଯେଉଁଟାକି ସ୍ନାନ ପାଣି ଆପଣଙ୍କର ଐଶାନ୍ୟ କୋଣ ବଟ ଦେଇ ଅଗ୍ନିକୋଣର ନାଳିକୁ ପ୍ରବେଶ କରିବା ଦରକାର, ଏବଂ ଚଟାଣଟି ଆପଣଙ୍କର ସୁସ୍ଥ ପରିଷ୍କାର ପରିଚ୍ଛନ୍ନ ରହିବା ଦରକାର।
ଏସବୁ ହେଲେ ସ୍ନାନଗୃହ ଆପଣଙ୍କ ପାଇଁ ମଙ୍ଗଳଦାୟକ ହୋଇଥାଏ। ଆଉ ବାସ୍ତୁର ଦିଗ ଅନୁଯାୟୀ ସ୍ନାନଗୃହରେ ଯଦି ସ୍ଥିତି କଥା ଆମେ ଚିନ୍ତା କରିବା, ତାହେଲେ ଯଦି ଆପଣଙ୍କର ସ୍ନାନଗୃହ ବା ସ୍ନାନାଗାରଟି ସ୍ଥିତି ଯଥା ପୂର୍ବ ଦିଗରେ ଯଦି ଆପଣଙ୍କର ସର୍ବଶ୍ରେଷ୍ଠ ଅଛି, ତାହେଲେ ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବ। ଆପଣଙ୍କ ଘରର ପୂର୍ବପଟ ଦିଗରେ ଯଦି ସ୍ନାନଗୃହଟିକୁ ଆପଣ ରଖୁଛନ୍ତି, ତାହେଲେ ଆପଣଙ୍କ ଘରର ବିକାଶ ଲାଭ ସହିତ ଆର୍ଥିକ ସେକ୍ଟର ମଧ୍ୟ ଆପଣ ଉନ୍ନତି କରିପାରିବେ। ଯଦି ଅଗ୍ନେୟ କୋଣରେ ଏକ୍ଜାକ୍ଟଲି ଆପଣ ରଖିଛନ୍ତି, ଅଗ୍ନେୟ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆପଣ ରଖିପାରିବେ, ଅଗ୍ନିକୋଣର ପାଖରେ ରଖିଲେ ଚଳିବ। କିନ୍ତୁ ସ୍ପେସିଆଲି ଯଦି ଅଗ୍ନିକୋଣରେ ଆପଣ କରିଦେଇଛନ୍ତି ବାଥରୁମ୍ଟି, ତାହେଲେ ଆପଣଙ୍କର ରୋଗ ବେମାରୀ ଏବଂ ସ୍ତ୍ରୀ ରୋଗ ଏସବୁ ଦେଖାଦେବାର ସମ୍ଭାବନା ଅଛି। ଯଦି ଦକ୍ଷିଣ ଦିଗରେ ଆପଣ ସ୍ପେସିଆଲି କରୁଛନ୍ତି, ତାହେଲେ ରୋଗ ଆର୍ଥିକ ସଙ୍କଟ ଅବଶ୍ୟ ଦେଖାଦେବ। ଆଉ ଯଦି ନୈଋତ୍ୟରେ ଆପଣ ଯେଉଁଟା ନୈଋତ୍ୟ କୋଣରେ ଆପଣଙ୍କର ବାଥରୁମ୍ଟି ରଖୁଛନ୍ତି, ତାହେଲେ ଭୂତ ଭୟ ଦେଖାଦେବା ସହିତ ଆପଣଙ୍କର ମାନସିକ ଦ୍ୱନ୍ଦ୍ୱ ପରିସ୍ଥିତି ଉପୁଜିବ। ଆଉ ସବୁଠୁ ପଶ୍ଚିମ ଦିଗରେ ଯଦି ଆପଣ ରଖନ୍ତି, ତାହେଲେ ପୁରୁଷମାନଙ୍କର ରୋଗ ଏବଂ ଗୃହରେ କଳହ ଦେଖାଦେବାର ସମ୍ଭାବନା ଅଛି। ବାୟୁ କୋଣରେ ଯଦି ଆପଣ ରଖିଲେ, ତାହେଲେ ଆପଣଙ୍କର ଯେଉଁଟାକି ବାୟୁ କୋଣ କିମ୍ବା ଉତ୍ତର ଦିଗରେ ଆପଣଙ୍କ ପାଇଁ ଶୁଭ ହେବ ଏବଂ ଆର୍ଥିକ ଲାଭ ହେବ, ଐଶାନ୍ୟରେ ଆର୍ଥିକ ଲାଭ ହେବ। ଏବଂ ବାସ୍ତୁର ମଧ୍ୟମ ଭାଗ ଯେଉଁଟାକି ସ୍ନାନାଗାର କ୍ଷତିକାରକ ସମ୍ପୂର୍ଣ୍ଣ ଅଟେ, ବାସ୍ତୁ ମଝିରେ କେବେ ଆପଣ ସ୍ନାନଗୃହ କରିବେ ନାହିଁ। ଆଉ ଯେମିତି ଆପଣଙ୍କର ସ୍ନାନାଗାରର ଚଟାଣ ଏମିତି ଭାବରେ ନିର୍ମାଣ ହେବା ଉଚିତ ଯେଉଁଟାକି ଆପଣଙ୍କର ପାଣି ନିଷ୍କାସନ ହେବାର କୌଣସି ପ୍ରତିବନ୍ଧକ ନ ହୋଇଥିବା ଦରକାର। କାରଣ ଆପଣ ଚଟାଣଟିକୁ ସବୁବେଳେ ଉଚ୍ଚରୁ ନିଚ ଆଡ଼ିକି ଯେମିତି ନିମ୍ନ ଭାଗ ଆଡ଼ିକି ସମତଳ ରହିବା ଦରକାର, ଆପଣ ସେମିତି ଭାବରେ କରିବା ଦରକାର। କାରଣ ପାଣି ଠୋପେ ହେଲେ ଯେମିତି ବାଥରୁମ୍ ଭିତରେ ନ ରହିବ, ସେଥିପାଇଁ ଧ୍ୟାନ ଦେବା ଦରକାର। ଆଉ ଯଦି ଆପଣ ଗାଧୋଇବା ଭିତରେ ବାଥରୁମ୍ ଭିତରେ ପାଣି ଜମାଟ ବାନ୍ଧି କିଛି ରହିଲା, ତାହେଲେ ଆପଣଙ୍କର ଯେଉଁଟାକି ବିଭିନ୍ନ ପ୍ରକାର ସମସ୍ୟା ଘର ଭିତରେ ଉପୁଜିବ। ଆପଣ ଯେତେ ରୋଜଗାର କଲେ ଆପଣ ସେ ପାଣି ଭଳିଆ ବୋହିଯିବ, ତେଣୁକରି କିଛି ଫାଇଦା ହେବ ନାହିଁ। ତ ବନ୍ଧୁ, ଇଏ ହେଉଛି ସ୍ନାନାଗାରର କିଛିର କ୍ରାଇଟେରିଆ। ତେଣୁ ଆପଣମାନେ ସବୁବେଳେ ଧ୍ୟାନ ଦେବେ, ସ୍ନାନଗୃହ ହେଉଛି ଭଗବତ ଗୃହ ଏବଂ ଆତ୍ମାକୁ ଧୋଇବା, ଶରୀରକୁ ଧୋଇବା, ଆତ୍ମାକୁ ନିର୍ମଳ କରି ଭଗବାନଙ୍କୁ ଡାକିବା ଏବଂ ଗୋଟେ ସୁନ୍ଦର ବାତାବରଣ ଭିତରେ ଶରୀରକୁ ଭିଜେଇ ଦେବା, ଇଏ ହେଉଛି ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ। ସେଥିପାଇଁ ମଣିଷ ସ୍ୱପ୍ନ ଦେଖେ ଗୋଟେ ସୁନ୍ଦର ବାସଗୃହ ସହିତ ଗୋଟେ ସୁନ୍ଦର ସ୍ନାନାଗାରଟି ନିହାତି ଭାବରେ ଚିନ୍ତା କରେ। ଆଉ ବନ୍ଧୁ, ସବୁଠୁ ଶେଷ କଥା ମୁଁ ଆପଣଙ୍କୁ କହି ରଖିବି, ଆପଣ ମନେ ରଖିଥିବେ, ଯଦି ସ୍ନାନଗୃହ ଆପଣ ଭାବୁଛନ୍ତି କି ଯେ ସ୍ନାନଗୃହ ଭିତରେ ଆପଣଙ୍କର ଲାଟ୍ରିନ୍ ୟୁଜ୍ କରିବେ, ଯେଉଁଟା ଶୌଚାଳୟ, ନାହିଁ ବନ୍ଧୁ, ସେମିତି ଭୁଲ କରିବେ ନାହିଁ। ସ୍ପେସିଆଲ ଗାଧୋଇବା ଘର ଅଲଗା କରନ୍ତୁ ଏବଂ ଆପଣଙ୍କର ଟଏଲେଟ୍ ଯିବା ପାଇଁ ଆପଣ ଶୌଚାଳୟ ମଧ୍ୟ ଅଲଗା କରନ୍ତୁ, ହେଲା ତ। ତେଣୁକରି ଇଏ ଡିଫରେଣ୍ଟ ରହିଲେ ଭଲ, ଆଟାଚମେଣ୍ଟ ହୋଇପାରିବ, ଲାଟ୍ରିନ୍ ବାଥରୁମ୍ ଆପଣ ଆଟାଚମେଣ୍ଟ କରିପାରିବେ, କାରଣ ଆଜିକାଲି ସେଇଟା ଫ୍ୟାସନ୍ ହୋଇଗଲାଣି, ଗୋଟିଏ ରୁମ୍ ଭିତରେ ହଗିବା ଆଉ ଗୋଟିଏ ରୁମ୍ ଭିତରେ ଗାଧୋଇବା, ଏସବୁ ପ୍ରତ୍ୟେକ ମଣିଷ ହିଁ ଇଚ୍ଛା କରୁଛନ୍ତି, ଆରାମଦାୟକ ଚିନ୍ତାଧାରା। କିନ୍ତୁ ୟାଦ୍ୱାରା ବହୁତ କ୍ଷତି ପହଞ୍ଚିଥାଏ ବନ୍ଧୁ, ଆମେ ତ ସେଇଟା ଆଲୋଚନା କରିବା, ଏହାର ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ଆଜି ପାଇଁ ଆପଣଙ୍କର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ପୁଣି ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ ସେଇ ବାସ୍ତୁଶାସ୍ତ୍ର କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର।